ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତ ସୁନାବେଡ଼ା ଏବଂ ଉଦନ୍ତି ଅଭୟାରଣ୍ୟରେ ମହାବଳ ଶିକାର ଘଟଣା ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ବନ ବିଭାଗ। ପାଟଦରା ସଂରକ୍ଷିତ ଜଙ୍ଗଲ ଖତରପେନ୍ ଗାଁରେ ଖଡ଼ିଆଳ ବନଖଣ୍ଡ ତରଫରୁ ରେଡ୍ କରାଯାଇଛି। ରାମଚନ୍ଦ୍ର ମାଝୀଙ୍କ ଘରେ ଚଢ଼ାଉ କରି ବାଘ ନଖ ସହିତ କିଛି ହାଡ଼ ଏବଂ ତୀର ଜବତ କରିଛି ବନ ବିଭାଗ। ଘଟଣାସ୍ଥଳରେ ଶିକାରୀ ଫେରାର ହୋଇଯାଇଛି। ଛତିଶଗଡ଼ ଏବଂ ଖଡ଼ିଆଳ ବନ ବିଭାଗ ତରଫରୁ ଗତ 3 ତାରିଖରେ ବୋଡେନ୍ ଥାନା ଅଞ୍ଚଳର ବିଭିନ୍ନ ଗାଁରେ ଚଢ଼ାଉ ଜାରି ରହିଛି। ଗତ 5 ତାରିଖରେ ଖଡ଼ୁପାଣି ଗାଁରୁ 5 ଜଣ ଶିକାରୀଙ୍କୁ ଗିରଫ କରିଥିଲା ବନ ବିଭାଗ। ସୁଦ୍ଧା ତାଙ୍କର କିଛି ତୀର ଧନୁ କିଛି ତାମାନେ ନଖ କିଛି ଅନ୍ୟାନ୍ୟ ଜିନିଷ ମିଳିଛି ଯାହାକୁ ଆମେ ବର୍ତ୍ତମାନ ଟେଷ୍ଟ ପାଇଁ ପଠାଇବୁ ଗାଁର ସେ ଜିନିଷ ଏବଂ ତୀର ଗୁଡ଼ିକ ମଧ୍ୟ ଆମର ପାଖରେ ସଂରକ୍ଷିତ ଅଛି। ଆମେ ତାକୁ ନେଇକରି ପୁଙ୍ଖାନୁପୁଙ୍ଖ ଭାବରେ ପୁଣି ଏମ୍ କରି ଜାରି ରଖିବୁ।